ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ଗୁଡ଼ିକ ବନ୍ଦ କରିଦେଇଛନ୍ତି। ସମର ଭ୍ୟାକେସନ୍ ଘୋଷଣା ହୋଇଛି। ଆମର ସମର ଭ୍ୟାକେସନ୍ ବାସ୍ତବରେ 4 ତାରିଖରୁ ହେବା ପାଇଁ ଆମ କ୍ୟାଲେଣ୍ଡର ଅନୁସାରେ ହୋଇଥିଲା, ଯେଉଁଟାକି ଜୁନ୍ 16 ସ୍କୁଲ ଖୋଲିବା ପାଇଁ। ତେଣୁ ଯେହେତୁ ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରର ସମସ୍ୟା ଆସିଛି, ତେଣୁ ଆସନ୍ତାକାଲିଠାରୁ ସମର ଭ୍ୟାକେସନ୍ ସେଠି ଘୋଷଣା କରାଗଲା ଏବଂ ସ୍କୁଲ ବର୍ତ୍ତମାନ ସମସ୍ତ ସ୍କୁଲ ଛୁଟି ରହିବ ଏବଂ ଯେଉଁ ଟାଇମ୍ରେ ସ୍କୁଲ ଖୋଲିବା କଥା ସେଇ ଟାଇମ୍କୁ ସ୍କୁଲ ଖୋଲିବା ପାଇଁ ଯେଉଁ ପୂର୍ବ ନିଷ୍ପତ୍ତି ଅନୁସାରେ, କ୍ୟାଲେଣ୍ଡର ନିଷ୍ପତ୍ତି ଅନୁସାରେ ତାହା ବର୍ତ୍ତମାନ ଅଛି। ତେଣୁ ବିଶେଷ ଭାବରେ ଯଦି କିଛି ଦରକାର ପଡ଼ିବ ତାହେଲେ ପରବର୍ତ୍ତୀ ଅବସ୍ଥାରେ କ'ଣ ସେ ସମ୍ପର୍କରେ ବିଚାର କରାଯିବ। କିନ୍ତୁ ବର୍ତ୍ତମାନ ଠାରୁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସନ୍ତାକାଲିଠାରୁ ସମର ଭ୍ୟାକେସନ୍ ଘୋଷଣା କରାଗଲା ଏବଂ ଛୁଟି ଘୋଷଣା କରାଗଲା ସେଇ 17 ଜୁନ୍ରେ। ହଁ, ଯେଉଁ ଯାହା ଆମର କ୍ୟାଲେଣ୍ଡର ସେଡ୍ୟୁଲ୍ ଅଛି ସେଇ ଅନୁସାରେ ବର୍ତ୍ତମାନ କରାଯାଇଛି। ଆଉ ଯଦି କିଛି ଆବଶ୍ୟକତା ପଡ଼େ ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କରେ ଚିନ୍ତା କରାହେବ। ଆଜିର ଦିନର ଷ୍ଟାଣ୍ଡ ହେଉଛି 17 ଜୁନ୍ ଯାଏଁ, ଯେଉଁପରି ଭାବରେ ଆମର କ୍ୟାଲେଣ୍ଡରର ପ୍ରୋଗ୍ରାମ ଯାହା ଥିଲା ସେଇ ପର୍ଯ୍ୟନ୍ତ ରହିବ। ଏବଂ ଆସନ୍ତାକାଲି ଯେଉଁ PTA ଅଛି, ଆପଣଙ୍କର ସାରା ଓଡ଼ିଶାରେ ଯେଉଁ ଅଛି PTA ଅଛି, ସେ PTAକୁ ଘଟଣା କାର୍ଯ୍ୟକାରୀ ହେବ। ଆମେ ସେଠାରେ ଆଜି ଗୋଟେ ମଧ୍ୟ ଆମେ ପ୍ରେସ୍ ରିଲିଜ୍ ଆମେ ଘଟଣା ହେଉଛି ବିଭାଗ ତରଫରୁ ଦେଉଛୁ। କାଲି ଯେଉଁ PTA ହେବ, ଗାର୍ଡିଆନ୍ ମାନେ ଯେଉଁ ଆସିବେ ସେଠି ପିଲାମାନଙ୍କୁ ଆଣିକରି ଆସିବେ ନାହିଁ, ତାହା ମଧ୍ୟ ଘଟଣା ହେଉଛି। ଆମେ ସେ ସମ୍ପର୍କରେ ଅବଗତ କରାଇଦେବୁ। ଆଜି ଗୋଟିଏ ବିଭାଗ ତରଫରୁ ଗୋଟେ ପ୍ରେସ୍ ରିଲିଜ୍ ସେ ସମ୍ପର୍କରେ ଯାଉଛି। କିନ୍ତୁ ଆସନ୍ତାକାଲି ସାରା ଓଡ଼ିଶାରେ ଯେଉଁ PTA ହେଉଥିଲା ସେଥିରେ PTA ହେବ। ଅଭିଭାବକମାନେ ଏବଂ ଶିକ୍ଷକମାନେ ଯେଉଁ ଆସିବେ ତାଙ୍କର ଯେଉଁ ଟାଇମିଂ ଦିଆହେଇଥିଲା, ଆମର 7ଟାରୁ 10ଟା ଭିତରେ ସେ PTA ସାରିବା ପାଇଁ ଆସିବେ, କିନ୍ତୁ ଗାର୍ଡିଆନ୍ ମାନେ ପିଲାମାନଙ୍କୁ ଆଣିକରି ଆସିବେ ନାହିଁ। ଇଏ ତ ହେବ, ଯେଉଁ କଥା ଗୁଡ଼ିକ ଆପଣ ଜାଣିଛନ୍ତି, ଆମେ ଯେଉଁଟା ଅବକାଶକାଳୀନ ଶିକ୍ଷା ବ୍ୟବସ୍ଥା ପାଇଁ ଯେଉଁ କଥାଟାକୁ କରିଥିଲୁ ସେଇ କଥାଟାକୁ ଆମେ କାର୍ଯ୍ୟକାରୀ କରାଇବୁ ଏବଂ ଯାହା ଆବଶ୍ୟକ ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ ଦିଆଯିବ। ଯାହା ତାହା ଦିଆହେଇଛି ଆପଣଙ୍କୁ ସେ ସମ୍ପର୍କରେ ଜଣାହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଗୁଡ଼ିକ ତାଙ୍କର ବିଭାଗ ପାଖକୁ, ଯେଉଁ ଶିକ୍ଷକମାନଙ୍କ ପାଖକୁ ଯେଉଁ ଯେଉଁ ଯିବ, ମୁଁ କହିଥିଲି ସେ ସମ୍ପର୍କରେ ଯେଉଁ ଯେଉଁ କଥା ସିଲାବସ୍ ହେଇଛି। କହିଲି ଏ ସମ୍ପର୍କରେ ମୁଁ ଅଲରେଡ଼ି ଆସନ୍ତାକାଲିଠାରୁ ଛୁଟି ଘୋଷଣା ହେଉଛି। ଆମର ସମର ଭ୍ୟାକେସନ୍ May 4ରୁ ହେବା କଥା, କିନ୍ତୁ ଯେହେତୁ ପ୍ରଚଣ୍ଡ ରୌଦ୍ର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଆସନ୍ତାକାଲିଠାରୁ ଛୁଟି ଘୋଷଣା କରିଛନ୍ତି ଏବଂ ଆମର କ୍ୟାଲେଣ୍ଡର ଅନୁସାରେ June 17ରେ ଆମର ଯେଉଁ ସ୍କୁଲ ଖୋଲିବା କଥା ସେଇଆ ବର୍ତ୍ତମାନ 17ରେ ଖୋଲିବା କଥା, ତାହା ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି। କିନ୍ତୁ କିଛି ଯଦି ଆବଶ୍ୟକତା ପଡ଼େ ଏ ସମ୍ପର୍କରେ, ଯେହେତୁ ଆଗୁଆ ଛୁଟି ହୋଇଗଲା, କିଛି ଯଦି ହୁଏ ତାହେଲେ ସେ ସମୟକୁ ବିଚାର କରାଯିବ। କିନ୍ତୁ ଆଜିର ଦିନର ସ୍ଥିତି ହେଉଛି ଆମର ଯେହେତୁ ସମର ଭ୍ୟାକେସନ୍ ଆସନ୍ତାକାଲିଠାରୁ ଘୋଷଣା ହେଉଛି, ତାହା ରହିବ ଯେଉଁପରି ଭାବରେ ଆମର ପୂର୍ବ ସେଡ୍ୟୁଲ୍ ଅନୁସାରେ ତାହା ଘୋଷଣା କରାଯାଇଛି।